নমস্কার প্রধানমন্ত্রী গরিব কল্যাণ অন্ন যোজনা বন্ধ হওয়াক্র বর্ষি বিজেডি দশ কিলো চৌল পাঁচ কিলো চৌল কেন্দ্র কে কাটিল বলে প্রশ্ন সাংসদ সস্মিত পাত্র যা ফল অসুবিধার সম্মুখীন হচ্ছেন তিন কোটি লোক বিশেষ করে বহু অধিক হন্তসন্ত হচ্ছেন গরিব চাষী ভাই যোজনা মাধ্যমে আবশ্যক হেলা অধিক চৌল কি সরকার অধিক ধান সংগ্রহ ফলে চাষী মানে সর্বনিম্ন সহায়ক মূল্য দরের ବିକୁଥିଲେ ଚାଉଳ ଏବେ କମ୍ ଧାନ ସଂଗ୍ରହ ଫଳରେ ବଳକା ଚାଉଳ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରି କରିନପାରିବା ଫଳରେ ବାହାରେ କମ୍ ଦରରେ ଧାନ ବିକିବାକୁ ବାଧ୍ୟ ହେବେ ଚାଷୀ ଯାହା ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ କରିବ ଦୁର୍ବଳ କରୋନା ମହାମାରୀ ପ୍ରଭାବ ଯୋଗୁଁ ଏବେବି ଅଣ୍ଟା ସଳଖି ପାରି ନାହାନ୍ତି ଅନେକ ଲୋକ କିନ୍ତୁ ଏସବୁ ଜଟିଳତାକୁ ଦୃଷ୍ଟିରେ ନ ରଖି ସିଧାସଳଖ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର ତେଣୁ ଏହି ମାସରୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆରମ୍ଭ କରାଯାଉ ବୋଲି ଦଳ ଯେପର୍ଯ୍ୟନ୍ତ କେନ୍ଦ୍ର ଏହାକୁ ଲାଗୁ କରିନାହିଁ ସେ ପର୍ଯ୍ୟନ୍ତ ସଂସଦରୁ ପୁରପଲ୍ଲୀ ପର୍ଯ୍ୟନ୍ତ ଏହି ଦାବି ଦୋହରାଇ ଚାଲିବ ବିଜୁ ଜନତା ଦଳ ଓଡ଼ିଶାର ଗରିବ ଲୋକଙ୍କୁ ସେ ପାଞ୍ଚ କିଲୋ ଚାଉଳକୁ କେନ୍ଦ୍ର ସରକାର କାଟି ଦେଇଛନ୍ତି ବନ୍ଦ କରିଦେଇଛନ୍ତି ଏହା ବନ୍ଦ କରିବା ଦ୍ୱାରା শুভাৰম্ভমন্ত্ৰী নবীন পট্টনা বাৰমহলা বিশিষ্ট এই কোঠাৰে দশ তাল পৰ্যন্ত ব্যৱহাৰ কৰিব ज्याफळले जुवपी सृष्टी व्यापक नियुक्ती सुट तिनो पर्यंत काम करपरे पंधरश कर्मचारी प्रथम प्रथमथरप्राई गृहिणी स्वतंत्र मध्यान सिफ्टह बारट्या पाचटा जाई कर उद्घाटन उस्थित थेले केंद्र शिक्षा मंत्री धर्मेंद्र प्रधान ओ राज्य आयटी मंत्री तुषारका बेहरा बारमहल्ला विशिष्ट हे कोठे पाचटी महल डेलेट कार्यालय खोलवा দুইটি মহলে স্মার্ট সিটি লিমিটেড কার্যালয় এবং বাকি মহলে খোলিব মহানগর নিগম কার্যালয় কোটি কোটি টুইটর ইউজর্সক ব্যক্তিগত তথ্য চোখে হ্যাকর ইমেল আইডি চোয়া অনলাইন হ্যাকিং ফোরমরে পোস্ট এই হ্যাকিং বড় আকারের হয়েছে বলেছেন ইস্রায়েলর সাইবর সিক্যুরিটি মনিটরিং সংস্থাপক গাল। তবে এনে টুইটর পক্ষ কৌশি সূচনা মি না ଭାରତରେ ସମଲିଙ୍ଗୀ ବିବାହକୁ ଆଇନସମ୍ମତ ମାନ୍ୟତା ଦେବା ପାଇଁ ରାଜି ହୋଇଛନ୍ତି ସର୍ବୋଚ୍ଚ ଅଦାଲତ ତେବେ ଏନେଇ ସରକାରଙ୍କ ଆଭିମୁଖ୍ୟ କ'ଣ ରହିବ ଫେବୃୟାରୀ ପନ୍ଦର ସୁଦ୍ଧା ମତାମତ ଜଣାଇବାକୁ ଦେଇଛନ୍ତି ନିର୍ଦ୍ଦେଶ ଏଥିସହ ବିଭିନ୍ନ ଉଚ୍ଚ ନ୍ୟାୟାଳୟଙ୍କ ନିକଟରେ ପଡ଼ିଥିବା ଏ ସମ୍ପର୍କିତ ସମସ୍ତ ମାମଲାକୁ ସ୍ଥାନାନ୍ତର ପାଇଁ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶ ଓଡ଼ିଶାରେ ତିନି ଋଷୀୟ ନାଗରିକଙ୍କ ମୃତ୍ୟୁକୁ ନେଇ ବିଦେଶ ମନ୍ତ୍ରଣାଳୟର ମୁଖପାତ୍ର ଅରିନ୍ଦମ ବାଗଚୀ କହିଛନ୍ତି ଯେ ରାୟଗଡ଼ାରେ ଦୁଇ ପର୍ଯ୍ୟଟକଙ୍କ ମୃତ୍ୟୁର ତଦନ୍ତ କ୍ରାଇମବ୍ରାଞ୍ଚ କରୁଥିବା ବେଳେ ପାରାଦ୍ୱୀପରେ ତଦନ୍ତ କରୁଛି ସ୍ଥାନୀୟ ପୋଲିସ ପୃଥକ ପୃଥକ ହୋଇଥିବା ମୃତ୍ୟୁ ମାମଲାକୁ ଏକାସଙ୍ଗରେ ଯୋଡ଼ି ରଖାଯାଇପାରିବ ନାହିଁ ତିନି ନାଗରିକଙ୍କ ମୃତ୍ୟୁର ତଦନ୍ତ ପାଇଁ ଯାହା ଆବଶ୍ୟକ ତାହା କରାଯିବ ତେବେ ମୃତ୍ୟୁ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ବୋଲି କହିଛନ୍ତି ବାଗଚୀ ପ୍ରକାଶ ପାଇଲା ଓଡ଼ିଶାର ଦୁଇହଜାର ତେଇଶ ମସିହା ପାଇଁ ଚୂଡ଼ାନ୍ତ ମତଦାତା ତାଲିକା চলিতর পাঁচ দশমিক ন চারি লক্ষ নূ মতদাত সামিল করা কোটি হাজার পাঁচশো ছ জনক নাম বাদ দিয়াই তা অোট তিন কোটি তেইশ লক্ষ অনচাশ হাজার তিনশ একচাশ জন মতদাত কোটি লক্ষ ছয়ানব্বই হাজার শহে জন পুরুষ এক কোটি অঠাবন লক্ষ অনচাশ হাজার নশ মহিলা এবং তিন জন অনেক তৃতীয় লিঙ্গ মতদাত আজি ও আসন্দি দুইদিনিয়া যুদ্ধবি ঘোষণা করেছেন রুষিয়া রাষ্ট্রপতি পুটিন এই দুইদিন রুষিয়া ও ইউরোপের বিভিন্ন দেশে অর্থডক্স বড়দিন পাাল তেণু লোক ধার্মিক অনুষ্ঠানের কৌশি বাধা সৃষ্টি নকরিবা পুটিন অনুরোধ করে খ্রিস্ট ধর্মগু পেট্রেক করিল। তাঁর অনুরোধ ক্রমে পুটিন নেই এভি নিষ্পতি ভয়কর আর্থিক সঙ্কট গতি করুকিস্তান দিনক দিও লোক খাই পাও নোষ গ্যাসর মধ্য দেখা দিয়েছে ঘোর অভাব

କନିଷ୍ଠ ଶିକ୍ଷକ ଏବଂ ଗଣଶିକ୍ଷକଙ୍କ ସଂକ୍ରାନ୍ତରେ ତଥ୍ୟ ଦେବାକୁ ସମସ୍ତ ବ୍ଲକ୍ ଶିକ୍ଷା ଅଧିକାରୀଙ୍କୁ ଦିଆଯାଇଥିଲା ଚିଠି ତଦନ୍ତ ପରେ ଜିଲ୍ଲାରେ ଏକତିରିଶ ଜଣ ଶିକ୍ଷକ ଅନୁପସ୍ଥିତ ଥିବା ଜଣାପଡ଼ିଥିଲାବେଳେ ସମସ୍ତଙ୍କୁ ହୋଇଥିଲା କାରଣ ଦର୍ଶାଅ ନୋଟିସ୍ ଛଅ ଜଣ ଅନୁପସ୍ଥିତିର କାରଣ ଦର୍ଶାଇଥିଲାବେଳେ ଉତ୍ତର ରଖିନଥିଲେ ଚବିଶ ଜଣ ଶିକ୍ଷକ ଏବଂ ଜଣେ ଶିକ୍ଷକ ଛାଡ଼ିଥିଲେ ଚାକିରି ସମସ୍ତ ତଥ୍ୟକୁ ଆଧାର କରି ଶେଷରେ ଚବିଶ ଶିକ୍ଷକଙ୍କୁ କରାଯାଇଛି ବହିଷ୍କାର ଜାନୁଆରୀ ଛବିଶରେ ଛଅ ଦଫା ଦାବି ନେଇ ପୁଣି କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇବ ସଂଯୁକ୍ତ କିଷାନ ମୋର୍ଚ୍ଚା ସାମିଲ ହେବେ ପାଞ୍ଚ ଲକ୍ଷରୁ ଅଧିକ ଚାଷୀ କିଷାନ ମୋର୍ଚ୍ଚାର ଆନ୍ଦୋଳନକୁ ବର୍ଷେ ବିତିଯାଇଥିଲେ ବି କେନ୍ଦ୍ର ସରକାର ଦେଇଥିବା ଲିଖିତ ପ୍ରତିଶ୍ରତିକୁ କରିନାହାନ୍ତି ପୂରଣ ଏଥିସହ ଅନ୍ୟାନ୍ୟ ଦାବି ମଧ୍ୟ ହୋଇନାହିଁ ପୂରଣ ଏସବୁର ପ୍ରତିବାଦରେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ଲକ୍ଷ ଲକ୍ଷ ଚାଷୀ ପାଞ୍ଚ ଦଫା ଦାବି ନେଇ ଜାନୁଆରୀ ଏଗାର ମଧ୍ୟରାତ୍ରିରୁ ରାଜ୍ୟବ୍ୟାପୀ ଧର୍ମଘଟ ଡାକରା ଦେଇଛି ଟ୍ରକ୍ ମାଲିକ ସଂଘ ପନ୍ଦର ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଗାଡ଼ି ହଟାଇବା ବଦଳରେ ଏହାକୁ କୋଡ଼ିଏ ବର୍ଷ କରିବା ସହ ଅନ୍ୟାନ୍ୟ କେତୋଟି ଦାବି ରଖିଛି ସଂଘ ଏହି ଧର୍ମଘଟକୁ ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ କଂଗ୍ରେସ ମଧ୍ୟ ଜଣାଇଛନ୍ତି ସମର୍ଥନ ଚୀନ୍ରେ ଅଣାୟତ କରୋନା ସ୍ଥିତି ବଢ଼ି ଚାଲିଛି ଗୁରୁତର ରୋଗୀଙ୍କ ସଂଖ୍ୟା ସ୍ଥିତି ଏଭଳି ହୋଇଛି ଯେ ଷ୍ଟ୍ରେଚରରେ ରହି ଚିକିତ୍ସିତ ହେଉଛନ୍ତି ସଂକ୍ରମିତ ଏବଂ ହୁଇଲ୍ ଚେୟାରରେ ବସି ନେବାକୁ ପଡ଼ୁଛି ଅମ୍ଳଜାନ ବିଶେଷ କରି ବେଜିଂର ଚୁଆଙ୍ଗ୍ ଲିଉ ହାସ୍ପାଲରେ ଦେଖାଦେଇଛି ଶଯ୍ୟା ଅଭାବ ଗୁରୁତର ରୋଗୀଙ୍କ ପାଇଁ ଡାକ୍ତର ଓ ନର୍ସଙ୍କ ଉପରେ ପଡ଼ୁଛି ଭୀଷଣ ଚାପ ଶ୍ମଶାନଗୁଡ଼ିକରେ ଅନ୍ତିମ ସଂସ୍କାର ପାଇଁ ଦିନ ଦିନ ରହି ଅପେକ୍ଷା କରିବାକୁ ପଡ଼ୁଛି ଚୀନ୍ ସଂକ୍ରମଣର ସଠିକ୍ ତଥ୍ୟ ଦେଉନଥିବାରୁ ମିଳୁଥିବା ପ୍ରକୃତ ଆକ୍ରାନ୍ତଙ୍କ ସଂଖ୍ୟାରେ ରହୁନି ତାଳମେଳ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ମୁତାବକ ବିଏଫ୍ ପାଞ୍ଚ ଦଶମିକ ଦୁଇ ତ କିଏ କହୁଛି ବିଏଫ୍ ସାତ ଭୂତାଣୁ ଯୋଗୁଁ ଦ୍ରୁତଗତିରେ ବଢୁଛି ସଂକ୍ରମଣ ସେପଟେ ଭାରତରେ ଗତ ଚବିଶ ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଶହେ ଅଠାଅଶୀ ଆକ୍ରାନ୍ତ ବିଶେଷକରି କେରଳ ଓ ମହାରାଷ୍ଟ୍ରରେ ବଢୁଛି ସଂକ୍ରମଣ ହାର ବହୁ ଚର୍ଚ୍ଚିତ ସୌମ୍ୟ ପାଣିଗ୍ରାହୀ ଆତ୍ମହତ୍ୟା ଘଟଣାର ତଦନ୍ତ ଭାର କ୍ରାଇମ୍ବ୍ରାଞ୍ଚକୁ ଦେଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତିନି ମାସ ମଧ୍ୟରେ ତଦନ୍ତ ସାରି ତଥ୍ୟ ଦେବାକୁ କ୍ରାଇମବ୍ରାଞ୍ଚ ଏସ୍ପିଙ୍କୁ ହେଲା ନିର୍ଦ୍ଦେଶ ଦୁଇହଜାର ବାଇଶ ଜାନୁଆରୀ ତିରିଶରେ ଆତ୍ମହତ୍ୟା କରିଥିଲେ ସୌମ୍ୟରଞ୍ଜନ ମୃତ୍ୟୁ ପାଇଁ ଗାୟିକା ସୋନାଲି ନନ୍ଦଙ୍କ ବିରୁଦ୍ଧରେ ଅଭିଯୋଗ ଆଣି ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ସୌମ୍ୟଙ୍କ ପରିବାର ଭାରତରେ ଅସ୍ୱାଭାବିକ ଭାବେ ବଢ଼ି ଚାଲିଛି ତାପମାତ୍ରା

অনুগুল ঢেকানাড় ফুলবাণী জেলা জারি হয়েছে সতর্কতা জারি চারি পাঁচ দিন পর্যন্ত জারি রহব এভাবে স্থিতি নিহত জাঁয়া সম্বাদ আজ এতিকি নমস্কার